ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଗୋଟେ ସପ୍ତାହର ସର ଥିଲା। ମୁଁ ତାକୁ ଭାବିଲି ଘିଅ ବନେଇଦେବି। ଘିଅ ବନେଇବା ପାଇଁ ପ୍ରଥମେ ମୁଁ ଗ୍ରାଇଣ୍ଡରକୁ ନେଲି। ଯେତିକି ସବୁ ତାଟିଆର ସର ଥିଲା, ତାକୁ ମୁଁ ଜାର୍ ଭିତରକୁ ରଖିଲି। ରଖି ସାରିଲା ପରେ ଦେଖନ୍ତୁ, ଏଗୁଡ଼ା ସବୁ ଆହୁରି ରହିଛି, ତାକୁ କାଢ଼ୁଛୁ ଭଲସେ। ଆଉ କାଢ଼ି ସାରିଲା ପରେ ହାଲକା ପାଣି ଦେଇକି ତାକୁ ତା ଭିତରେ ଢାଳିଲି। ଆଉ ଅଧା କିଛି ପାଣି ଦେଇକି ତାକୁ ଏବେ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରୁଛୁ। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ତା'ର କେମିତି ଦେଖାହେଉଛି ପୁରା। ଏଗୁଡ଼ା ସବୁ ତାକୁ ଗୋଟେ ବେଲାକୁ ମୁଁ କାଢ଼ିକି ରଖିଲି। ଭଲ ଭାବରେ ମୁଁ ଏବେ ତାକୁ ପୋଛିକି କାଢ଼ୁଛୁ, ନହେଲେ ଏଗୁଡ଼ା ସବୁ ଲାଗିକି ରହିଥିବ। ତାପରେ ମୁଁ ଗୋଟେ ପେନ୍କୁ ନେଲି କାଢ଼ିକି ସବୁ ସରକୁ। ଆଉ ତାପରେ ମୁଁ ଚୁଲିରେ ବସେଇଲି। ହାଲକା ହାଲକା ଫୁଟି ଆସିଲାଣି ଦେଖନ୍ତୁ। କିଛି ସମୟ ଲାଗିବ ଆଉ ହେବା ପାଇଁ ତାକୁ। ତାପରେ ଦେଖନ୍ତୁ, ଏପଟେ ଘିଅ ପୁରା ଭାସିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଏଗୁଡ଼ା ଅଧା ହେଇଗଲାଣି, ତ ଆଉ କିଛି ସମୟ ଲାଗିବ ପୁରା ହେବା ପାଇଁ। ଏପଟେ ପୁରା ହେଇଗଲା ଦେଖନ୍ତୁ ଘିଅ। ଏବେ ମୁଁ ତାକୁ ଗୋଟେ ତାଟିଆକୁ କାଢ଼ିବି। ଯଦି ମୋ ଘିଅ ବନେଇବା ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଏବଂ ଫଲୋ କରିଦେବେ।